ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପିପି, ଓଡ଼ିଆ ରୋଷେଇ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ ଏକ ରେସିପି ନେଇ ଆସିଛି, ତାହା ହେଉଛି ନରମ ଫୁଲା ରୁଟି। ତ ଦୁଇ ଟାଇପ୍ର ରୁଟି, ଗୋଟେ ରୁମାଲ ଦ୍ୱାରା ସେକିବା ଦ୍ୱାରା ରୁଟି ଫୁଲିବ, ଆଉ ଗୋଟେ ରୁଟି ସେକା ଦ୍ୱାରା ରୁଟି କଲେ ଫୁଲିବ। ଚାଲନ୍ତୁ, ପୁରା ଇଜି ମେଥଡ଼ରେ ମୁଁ ଆପଣମାନଙ୍କୁ କରି ଦେଖେଇବି। 2 ଦିନ ପର୍ଯ୍ୟନ୍ତ ଆପଣ ଏଇ ରୁଟି ଖାଆନ୍ତୁ, ରୁଟି ପୁରା ନରମ ରହିବ, କିଛି ବି ହେବନି କି ଖରାପ ବି ହେବନି। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି ରୁଟି। ତ ରୁଟି କରିବା ପାଇଁ ମୁଁ ଗୋଟେ ଗ୍ଲାସ୍ ଅଟା ନେଇଯାଇଛି। ପରିମାଣ ଅନୁସାରେ 250 ଗ୍ରାମ ଅଟା ହେବ। ତ ହାଫ୍ ସ୍ପୁନ୍ ଲୁଣ ଆଡ଼୍ କରିଦେବା। ଆକୁ ଭଲ ଭାବରେ ଟିକେ ହାତରେ ମିକ୍ସ କରି ନେବା। ତ ମିକ୍ସ ହେଇଗଲା। ଏବେ ଆମେ ହାଲକା କରି ଟିକେ ପାଣି ପକାଇ ଆକୁ ଭଲ ଭାବରେ ଗୋଟେ ଡବ୍ ପ୍ରସ୍ତୁତ କରି ନେବା। ତ ଦେଖନ୍ତୁ, ଏଇଭଳି ହାଲକା ହାଲକା କରି ପାଣି ପକାଇବେ। ବେଶୀ ଏକାଥରେ ପକାଇଲେ ପତଳା ହେଇଯିବ ପୁରା ବେଟରଟି, ରୁଟି କରିବାରେ ଭଲ ବି ଆସିବନି, ରୁଟି ବି ଫୁଲିବନି ଭଲ। ତ ଡୋଫ୍ଟି ପୁରାପୁରି ପତଳା ହେବନି କି ଟାଇଟ୍ ବି ହେବନି, ପୁରାପୁରି ମିଡ଼ିଲ୍ ସାଇଜ୍ର କରିବା। ହାଲକା ହାଲକା କରି ପାଣି ଏଇଭଳି ପକାଇ ଆମେ ଚକଟିବା। ତ ଦେଖନ୍ତୁ, ଡବ୍ଟି ଭଲ ଭାବରେ ମୁଁ ଚକଟି ନେଲି, ଏବେ ଠିକ୍ ଅଛି ଏଇଭଳି ଭାବରେ। ତ ପୁରାପୁରି ପରଫେକ୍ଟ ନରମ ବନିଛି। କଭର ଦେଇ 10 ମିନିଟ୍ ଛାଡ଼ିଦେବା। ତ ଦେଖନ୍ତୁ, 10 ମିନିଟ୍ ହେଇଗଲାଣି, ଡୋପ୍ଟି ଭଲ ଭାବରେ ସେଟ୍ ନେଇଗଲାଣି। ଏବେ ଟିକେ ଆମେ ଚକଟି ବଲ୍ ପ୍ରସ୍ତୁତ କରିନେବା। ଆପଣଙ୍କ ସାଇଜ୍ ଅନୁସାରେ ଆପଣ ପ୍ରସ୍ତୁତ କରିବେ। ତ ଦେଖନ୍ତୁ, ମୁଁ ଏଇଭଳି ଭାବରେ ମିଡ଼ିଲ୍ ବଲ୍ ପ୍ରସ୍ତୁତ କରିନେଲି। ତ ଭଲ ଭାବରେ ବେଲି ନେବା। ତ ଗୋଟେ ରୋଲ୍ ଆମର ପ୍ରସ୍ତୁତ ହେଇଗଲା। ଏଇଭଳି ଭାବରେ ଅନ୍ୟ ରୋଲ୍ ଗୁଡ଼ିକ ପ୍ରସ୍ତୁତ କରିନେବା। ଦେଖନ୍ତୁ, ମୁଁ ସବୁଯାକ ରୋଲ୍ ପ୍ରସ୍ତୁତ କରିନେଲି। ତ ଚାଲନ୍ତୁ, ତ ତାୱାକୁ ଭଲ ଭାବରେ ଗରମ କରିନେବା। ତ ମୁଁ ଏଠି ଲୁହା ତାୱା ୟୁଜ୍ କରିଛି, ରୁଟି ପାଇଁ ବହୁତ ଭଲ ହୋଇଥାଏ। ତ ରୁଟି ଗୋଟେ ପକାଇ ନେଲି। ତ ଗୋଟେ ମିନିଟ୍ ପରେ ଆଉ ଥରେ ଓଲଟେଇ ନେବା। ତ ଦେଖନ୍ତୁ, ଓଲଟେଇ ସାରିଲା ପରେ ଏଇଭଳି ଦୁଇଥର, ତାପରେ ରୁମାଲ ଦ୍ୱାରା ଧୀରେ ଧୀରେ ଉପର ଭାଗ ଦେଇ ପ୍ରେସ୍ କରି ନେବା। ତ ଦେଖନ୍ତୁ, କେତେ ସୁନ୍ଦର ଭାବରେ ରୁଟି ଫୁଲି ଯାଉଛି। ଏଇଭଳି ଓଲଟେଇ ଆଉ ଥରେ ଏଇଭଳିଆ ପ୍ରେସ୍ କରି ରୁଟି ଫୁଲେଇବା। ତ ଦେଖନ୍ତୁ, ହେଇଗଲା ପରଫେକ୍ଟ ରୁଟି। ଏବେ ବାହାର କରି ନେବା। ଏଇଭଳି କିଛି ରୁଟି କରିନେବା ରୁମାଲ ଦ୍ୱାରା। ତ ଅନ୍ୟ ଏକ ଟାଇପ୍ର ରୁଟି ସେକା ଦ୍ୱାରା ରୁଟି ଚାଲନ୍ତୁ କରିବା। ତ ଗୋଟେ ରୋଲ୍ ପକାଇ ନେଲେ, ଆକୁ ଟିକେ ଓଲଟେଇ ନେଇ ଆଉ ଗୋଟେ ରୋଲ୍ ୟା ଉପରେ ପକାଇ ନେବା। ତ ଆକୁ ଏଇଭଳି ଭାବରେ ଓଲଟେଇ ଆଉ ଗୋଟେ ରୋଲ୍ ୟା ଉପରେ ପକାଇ ନେବା। ଦେଖନ୍ତୁ, ତା ଉପର ଭାଗଟା ମୁଁ ଟିକେ ଓଲଟେଇ ଦେଲି। ଏଇଭଳି ଏପଟ ସେପଟ କରି 4 5ଟି ବା 6 7ଟି ଆପଣ ପକାଇ ଭଲ ଭାବରେ ରୁଟି ସେକି ପାରିବେ। ତ ଏଇଭଳି ଭାବରେ ମୁଁ 4ଟି ରୋଲ୍ ପକାଇ ନେଲି। ଏବେ ଏଇ ରୋଲ୍ ଗୁଡ଼ିକୁ ଆମେ ସେକି ନେବା। ଦେଖନ୍ତୁ, ଏଇଭଳି ଭାବରେ ଗୋଟେ ଗୋଟେ କରି ଆମେ ସବୁ ରୁଟି ଗୁଡ଼ିକୁ ସେକି ବାହାର କରି ନେବା। ଦେଖନ୍ତୁ, କେତେ ବଢ଼ିଆ ଭାବରେ ରୁଟି ଫୁଲି ଯାଉଛି, ପୁରା ପରଫେକ୍ଟ ବନିଛି। ତ ସବୁ ରେଡ଼ି ହେଇଗଲା ରୁଟି ଗୁଡ଼ିକ। ତ ଚାଲନ୍ତୁ, ଏଇଭଳି ଜହ୍ନି ଆଳୁର ତରକାରୀ ହେଉ ବା ମଟର ତରକାରୀ ହେଉ, ଏଇଭଳି ରୁଟି ଭଜା ହେଉ ବା ରୁଟି ତରକାରୀ ସହିତ ଆପଣମାନେ ଖାଆନ୍ତୁ, ଏନ୍ଜୟ କରନ୍ତୁ। କେମିତି ଲାଗିଲା ନିଶ୍ଚୟ ଆପଣମାନେ ଜଣେଇବେ। ପୁରାପୁରି ଦେଖନ୍ତୁ, ଭଲ ଭାବରେ ଫୁଲିଛି, ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଦୁଇ ପ୍ରକାରର ମୁଁ ରୁଟି ଆପଣମାନଙ୍କୁ କରି ଦେଖେଇଲି। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଲାଗିଥିବ, ତ ନିଶ୍ଚୟ ଲାଇକ୍ କରନ୍ତୁ। ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ ପ୍ଲିଜ୍। ଆଶା କରେ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ତ ଯଦି ଭଲ ଲାଗିଥିବ, ନିଶ୍ଚୟ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ମୁଁ ରହିଲି, ପୁଣି ଦେଖାଯିବ ନେକ୍ସଟ ଏକ ଏପିସୋଡ଼ ସହିତ ନେକ୍ସଟ ଅଧ୍ୟାୟରେ। ଜୟ ଜଗନ୍ନାଥ। ସମସ୍ତଙ୍କର ଦିନ ଗୁଡ଼ିକ ମଙ୍ଗଳମୟ ହେଉ।